ହ୍ୟାଲୋ ହାଇ, ନମସ୍କାର। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଭିଡ଼ିଓ ବହୁତ ଦିନ ହେଲାଣି ଆସୁନଥିଲା, କାରଣ ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। କାରଣ ଆଜି ଆମେ ଯାଉଛୁ ଗଜପତି, କାରଣ ଆଜି ତୃତୀୟ ସୋମବାର, ତ ବୋଲବମ୍ ଯିବାର ଅଛି। ତ ସେଥିପାଇଁ ଆଜି ଆମେ ବାହାରି ଯାଇଛୁ ଗଜପତି। ଆଉ କୁଆଡ଼େ କ'ଣ ବୁଲିବୁ, କ'ଣ କରିବୁ, ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ମୋ ସହିତ। ଏଠି ଆମର ଗାଡି ପୁଣି ଜଷ୍ଟ ଷ୍ଟପେଜ ହେଇଯାଇଛି। ଏବେ ତ ଯାଇଛି ସବୁ ପରିବା କିଣି। ତ ଦେଖିପାରୁଥିବେ, ଆମେ ଡେରାରୁ ବାହାରେ ନୁହେଁ, ପିଲା ଖାଇଲାନେ ବେ ହେତିକି ରହ। ଗାଇସ୍, हम ଆସି ଯାଇଛୁ ମହେନ୍ଦ୍ରପୁର ରୋଡକୁ। ଦେଖିପାରୁଥିବେ, ତଳେ ଟିଫିନ ଫିଫିନ କ'ଣ ହବ। ଗାଡି ଆମର ଦିଟା ଆସିଛି, ଆଉ ଗୋଟେ ଆସିନି। କାଳିଆ ବାବୁ, କାଳିଆ ବାବୁ, କଣ କହିବେ କି ଆପଣ? ବାଇଗଣ। ଗଜପତି ତ ଏ ମଳି ଭାଇ, ପତା ଅଦା, କାଳିଆ ଆଗରେ ଅଜା ଯାଉଛି। ଦେଖିପାରୁଥିବେ, ଏଇ ଲୋକଙ୍କର ସବୁବେଳେ କାମ ଯୁଆଡେ ନା ଯୁଆଡେ ଯାଉଛି ଗାଡି। ଏବେ ଚା ଫା କଣ ପିଇବେ ଆଉ। ବୋଲ ବମ୍। ବୋଲ ବମ୍। ତ ଗାଇଜ୍, ଆମେ ଏବେ ମହେନ୍ଦ୍ରପୁର ମାର୍କେଟରୁ ଟିଫିନ୍ କରିକି ଓ ଭାଇମାନେ ଚା ପିଇକି ଡାଇରେକ୍ଟ ବାହାରି ଗଲୁ ବୁଢ଼ାବୁଢ଼ୀ ଘାଟିକୁ। ତ ଯେଉଁଟାକି ଆମର ନୟାଗଡ଼ର ପାଖର ଲାଇନ୍ର ସବୁଠୁ ବଡ଼ ଘାଟି ଆଉ ସବୁଠୁ ଭୟଙ୍କର ଘାଟି, ଯେଉଁଟାକି ମାନେ ସବୁ ଯେତେବେଳେ ବି ମାନେ ରାତିରେ ଆସ, କିଛି ନା କିଛି ଜିନିଷ ଇନସିଡେଣ୍ଟ ଆପଣଙ୍କ ସହିତ ସେଠି ଘଟି ହେଇଯିବ। ଏଠି ଆମେ ଆସିଗଲୁ ମା ବୁଢ଼ୀ ଠାକୁରାଣୀଙ୍କ ପୀଠକୁ। ତ ଦେଖିପାରୁଥିବେ, ତ ଦେଖେଇଦେବି ପାଖରୁ ମନ୍ଦିରଟା। ତ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲେ ବୁଢ଼ାବୁଢ଼ୀ ଘାଟିର ସେଇ ପ୍ରସିଦ୍ଧ ମନ୍ଦିର ପାଖରେ, ଯେଉଁ ମନ୍ଦିରଟି ମାନେ ବହୁତ ଅମଳରୁ ଏଇ ଜାଗା ରହିଛି। ପାଖାପାଖି ନରସିଂହପୁର ରାଜାଙ୍କ ଅମଳରୁ ଏଇ ମନ୍ଦିରଟି ତାଙ୍କ ପାଖରେ ଅଛି। ମୁଁ କିଛିଟା ସୂତ୍ରରୁ ଯାହା ଜାଣିଥିଲି। ତ ଦେଖିପାରୁଥିବେ, ତା ଚତୁଃପାର୍ଶ୍ୱରେ ମାନେ ପାର୍କିଂର ସୁବିଧା ମଧ୍ୟ ରହିଛି। କିଛି ଲୋକମାନେ ଗଲାବେଳେ, ମାନେ ବୁଢ଼ାବୁଢ଼ୀ ଘାଟିକୁ ଗଲାବେଳେ ଏଇ ମନ୍ଦିର ପାଖରେ ନିଶ୍ଚିନ୍ତ ରୁହନ୍ତି। କ'ଣ ପାଇଁ ମୁଁ ଜାଣିନି ସେ କଥାଟା, କିନ୍ତୁ ଏଇ ମନ୍ଦିର ପାଖରେ ରୁହନ୍ତି, ମାଆଙ୍କର ଦର୍ଶନ କରନ୍ତି। ଆଉ ଦେଖନ୍ତୁ, ଭିତରକୁ ତ ଯାଇପାରିବିନି, କିଛିଟା ପ୍ରୋବ୍ଲେମ୍ ଅଛି। ତ ଏଇଠୁ ମୁଁ କ'ଣ ଦେଖାଯିବ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ଯାହା ବି ଦେଖାଯାଉଛି ଜଣାଇ ଦେଉଛି। ତ ଏଇ ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି ଭିତରୁ। ଆଉ ଦେଖନ୍ତୁ, ଏ ସାନୁ ଆସୁଛି ଭୋଗ ନେଇକି, କାରଣ ଭୋଗ ଲଗେଇକି ଆମେ ତିନିଟା ଯାକ ଗାଡ଼ି ଆଗକୁ ଗଡ଼ିବ। ତାପରେ ଦେଖନ୍ତୁ, ସାଇଡ଼୍ ପାଖରେ ବି ବହୁତ ଦୋକାନ ମଧ୍ୟ ଅଛି ଭୋଗ କିଣିବା ପାଇଁ। ତ ଦେଖିପାରୁଥିବେ, ଏଇଗୁଡ଼ା ତାର। ଦେଖିପାରୁଥିବେ, ବୁଢ଼ାବୁଢ଼ୀ ଘାଟିର। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡପଡ଼ା ଗାଁ ଭିତରେ। ଏଠି ଜଣ ଗୋଟେ ମାଙ୍କ ମନ୍ଦିର ଅଛି, ତ ସେଇଠି ଆମେ ଏବେ ରୋଷେଇ କରୁଛୁ। ତ ଦେଖିପାରୁଥିବେ, ଲୋକ ଭାଇମାନେ ଆମର କେମିତି ରୋଷେଇ କରିବା ପାଇଁ ଅଛନ୍ତି। ଏଠି ଇଏ ପାଣି ମାରୁଛି, ସବୁଆଡ଼େ ରେଷ୍ଟ କରୁଛନ୍ତି। ପାଣି ମଗଡା ଆଣିଲୁ ଯୋଉଟା ପାଣି ଚଲା। ଭଲ ଉସ୍ତାଦ। ତମ ପୁଡ଼ି ତମ କେତେ ପୁଡ଼ି ଦିନ କଥା କହୁଛ। ଏ ଯୋଉ ହସ। ଏତେ ଗରମ। ତ ଫ୍ରେଣ୍ଡସ୍, ରୋଷେଇ ସରୁ ସରୁ ପାଖାପାଖି 2ଟା ହେଇଗଲା। ତ ଆମେ ଆସିଥିଲୁ ତିନିଟା ଗାଡ଼ି, ତାପରେ ଆମକୁ ଜଏନ୍ କଲେ ଆସିବା ଏକାଙ୍କ ଗାଡ଼ି। ତ ସେମାନେ ଚାରିଜଣ ଆସିଥିଲେ। ତ ଏବେ ମାନେ ବସିଛୁ ଖାଇବା ପାଇଁ। ତ କ'ଣ କ'ଣ ଆଇଟମ୍ ହେଇଛି ଦେଖିପାରୁଥିବେ। ତ ରୋଷେଇରେ ହେଇଥିଲା ଗୋଟେ ଘିଅ ମରା ଅରୁଆ ଆଉ ପୁରା ଡାଲେମା ଆଉ ଖଟା। ଆଉ ଆମମାନଙ୍କୁ ତ ଦେଖୁଥିବେ। ଆଉ ତାପରେ ଓହୋ ଓହ ଯୋଉ ମୋର ବିକ୍ରମ ତାଳ। ପୁରା ଅଲଗା ପ୍ରକାର ଅଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି କି ଲଡ଼ୁବାବାଙ୍କ ପୀଠକୁ ମାନେ ପାଣି ଉଠାଇବା ପାଇଁ ଯେ ଘାଟଟି ଅଛି, ପାଖାପାଖି 40 କିମ୍ବା 50 କିଲୋମିଟର ଭଳିଆ ଦୂରରେ ଅଛି। ଏଇ ଭକ୍ତମାନେ ସବୁ 50 କିଲୋମିଟର ମାନେ ଚାଲି ଚାଲି ବାବା ଲଡ଼ୁବାବାଙ୍କ ପାଖକୁ ଯାଉଛନ୍ତି। ମାନେ ସେଇ ଭଗବାନଙ୍କ ମହାନତା ଦେଖିପାରୁଥିବେ କି ମାନେ ଭକ୍ତମାନେ କେତେ କଷ୍ଟରେ ମାନେ ଚାଲି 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 ଯାଉଛନ୍ତି। ଜୟ ବାବା ଲଡ଼ୁବାବାଙ୍କର। ଏବେ ଆମେ ପହଞ୍ଚିଗଲୁ ଆସିକାର ମାର୍କେଟ ଭିତରେ। ତ ସବୁ ଏବେ ଟିଫିନ୍ ଫିଫିନ୍ କରିବୁ, ତ ଯିବୁ ତାପରେ ଗଜପତି ଲାଇନରେ। ତ ଏଠି ସବୁ ଆମ ପିଲା ସାଙ୍ଗମାନେ ଟିଫିନ୍ କରୁଛନ୍ତି। ତ ସେଇଠି ଦେଖିପାରୁଥିବେ, ସବୁ ଟିଫିନ୍ କରୁଛନ୍ତି। ତ ଦେଖିପାରୁଥିବେ। ତ ଆମେ ତାପରେ ଯିବୁ ଗଜପତି, ତାପରେ ଦେଖିବି କ'ଣ ଆଉ। ତ ଏବେ ଆମେ ବାହାରି ଗଲୁ ତପ୍ତ ପାଣି, କାରଣ ସନ୍ଧ୍ୟା ହେବାକୁ ବସିଲାଣି। ତ ରାତିଟା ସେଇଠି ହିଁ ରହିବୁ। ତ ଚାଲନ୍ତୁ ଦେଖିବା। ପହଞ୍ଚିଗଲୁ ତପ୍ତ ପାଣିରେ। ଦେଖିପାରୁଥିବେ, ଏବେ ଆମେ ଜଷ୍ଟ ତପ୍ତ ପାଣିରେ ପହଞ୍ଚିଲୁ। ସବୁ ପିଲା ଆମର ତ ଏଠି କିଛି ଆମେ ଟିଫିନ୍ ଫିଫିନ୍ କ'ଣ କରିବେ। ତ ଦେଖିଦିଅନ୍ତୁ। ପାଣି କ'ଣ ହେଇଛି? ପାଣି ଆଉନି ଯାଇଆ ଦେଖିଆ। ତ ଇଏ ହଉଛନ୍ତି ମା କୁନ୍ଧୁଣୀ ଦେବୀ, ତାଙ୍କ ପୀଠ ଏଠି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କି ମା କନ୍ଦୁଣୀ ଦେବୀଙ୍କ ମହାନତା। ତ ଏଠି ଅଛନ୍ତି ମା, ବିରାଜମାନ ହେଇଛନ୍ତି ମା କନ୍ଦୁଣୀ ଦେବୀ। ତ ଦେଖିପାରୁଥିବେ ତାଙ୍କର ମାନେ ସେଇଠି ତ ଦେଖିପାରୁଥିବେ, ସାଇଡ଼୍ରେ ସେ କ'ଣ ବଏଲ୍ ହେଉନା, ବହୁତ ବଏଲ୍ ହେଉନି। ତ ସେଇଟା ହିଁ ମାଙ୍କର ମହାନତା କି ଏଠି ପାଣିଟା ସବୁବେଳେ ଉଷ୍ମ ରୁହେ ଆଉ ଲୋକମାନେ ଏଠି ଗାଧନ୍ତି ବି। ତ ମାନେ ଠିକ୍ ସେ ଆପଣମାନଙ୍କୁ ଦେଖାଯାଉଥିବ ନା ମୁଁ ଜାଣିପାରୁନି, କିନ୍ତୁ ମଝିରେ ଦେଖନ୍ତୁ ବଏଲ୍ ହେଉଛି। ତ ଏଠି ଲୋକମାନେ ସମସ୍ତେ ମାନେ ଗାଧଉଛନ୍ତି, କାରଣ ଏଇ ପାଖାପାଖି ଏରିଆଟା ହିଁ ବଏଲ୍ ହେଉଛି। ଦେଖିପାରୁଥିବେ, ଏବେ ପୁରା କ୍ଲିଅର୍ ଭାବେ ଦେଖିପାରୁଥିବେ କି କେମିତି ମାଙ୍କ କରୁଣାରେ ଏଇ ପାଣିଟି ପୁରା ଉଷୁମରେ ରହୁଛି। ତ ସେଥିପାଇଁ ଏହାର ନାଁ ଦେଇ ହେଇଛି ତପ୍ତ ପାଣି, ଉଷ୍ମ ପ୍ରସବଣ। ତ ଏଇଠି ମାଙ୍କ ମନ୍ଦିରଟି କରାହେଇଛି। ତ ଏଇଠି ମା ନିଜେ ବିରାଜମାନ ହେଇଛନ୍ତି। ଆଉ ତ ଏମାନେ ଆସିକି ବସିଛନ୍ତି, ରେଷ୍ଟ ନେଉଛନ୍ତି। ଆଉ ହଉ, ତ ଆମେ ଏବେ ଜଷ୍ଟ ଖାଇକି ଉଠିକି ଜଷ୍ଟ ଏବେ ଚା ପିଉଛୁ। ଏମାନେ ଆମର ଚା ପିଉଛନ୍ତି। ତ ପାଣ୍ଡା ଦାଦା, ଆଉ କ'ଣ କହିବେ କି? କେମିତି ଅଛି ଜାଗା, କ'ଣ କେମିତି କ'ଣ କହିବେ କି? ବହୁତ ସୁନ୍ଦର ଜାଗା, ଭଲ ଲାଗୁଛି ଆମକୁ ଆସିବାରୁ। ତ ଚା ଏବେ ପିଉଛନ୍ତି। ତାପରେ ଦେଖିବୁ କ'ଣ। ଆମେ ଏଇଠୁ ମାନେ ତପ୍ତ ପାଣିରୁ ଯାଇକି ଗଜପତିରେ ପାଣି ଢାଳିବୁ ଆଉ ତାପରେ ଯିବୁ ଆମେ କୁଆଡ଼େ କୁଆଡ଼େ ଯିବୁ, ଆପଣମାନଙ୍କୁ ସବୁ ସେୟାର କରିବୁ। ତ thank you. ତ ଏବେ ଆମେ ପୁରା ବାହାରି ସାରିଲୁଣି ତପ୍ତ ପାଣିରୁ। ଏବେ ଯିବା ପାଇଁ ପୁରା ଫ୍ରେଶ୍ ହେଇକିନା ପୁରା ରେଡ଼ି ହେଇସାରିଲୁଣି। ତ ଦେଖିପାରୁଥିବେ ତପ୍ତ ପାଣିର ଲୁକ୍। ଇଏ ହେଉଛି ଆମେ ଯୋଉଠି ରହିଥିଲୁ କାଲି ରାତିରେ। ଇଏ ହେଉଛି ଡାଲି। ସକାଳର ଭିଉଟା ଦେଖିପାରୁଥିବେ। ତ ଏଇଠି ଆମର ସବୁ ଚା ଫା ପିଉଛନ୍ତି। ଏଇଠି ସବୁ ମାର୍କେଟ ଫାର୍କେଟ ସବୁ ଅଛି। ଆଉ ଚିହ୍ନ ଆମର ରେଡି ତ? ଓକେ, ତପ୍ତ ପାଣି ଗଞ୍ଜାମ ବୋଲବମ୍। ଦେଖିପାରୁଥିବେ, ଆମର ହିନ୍ଦୁ ହୋଟେଲ ପାଖରେ ଚାଲିଛି ଖିଆ। ଖାଇଦିଅ, ଗରମରେ ତ ଖାଉଛ, ଯାହା ପାରୁଛ ଖାଅ। ତ ଏଠି ଆସିବେ ଯଦି, ବିନା ପିଆଜ ରସୁଣରେ ଆମର ବୋଲବମ୍ ମାସରେ ବି ଟିଫିନ ମିଳିଯାଉଛି ସକାଳୁ ସକାଳୁ। ଆମେ ଖାଇବାକୁ ପାଇଲୁ ବର୍ତ୍ତମାନ, ଆମକୁ ଉଠା ଚାଲିଛି। ତ ଏଇଠି ରାକ୍ଷସ ଭଳିଆ ବାଙ୍ଗୁ ବାଙ୍ଗୁ ଲଗେଇ ଚାଲିଛି 2 ଜଣ ଯାକ। କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ବଢିଆ, ଭଲ ଲାଗୁଛି। ଭଲ ଲାଗୁଛି ଟେଷ୍ଟ ତ। ହଁ, ତ ଆମ ଦର୍ଶକ ମାନେ ଯିଏ ବି ଆଇଲେ ବି ଖାଇପାରିବେ ତ, ବିନା ପିଆଜ ରସୁଣରେ ଚଳିବ। ଯିଏ ବି ବିନା ପିଆଜ ରସୁଣ ଖାଇବା ପାଇଁ ଚାହୁଁଛ, କଣ ଇନ୍ଦୁ ହୋଟେଲ ପାଖକୁ ଆସିପାରିବେ। ବିନା ପିଆଜ ରସୁଣ ଆପଣ ଯାହା ଚାହିଁବେ, ଇଡଲି, ଉପମା ନା କଣ, ଉପମା, ହାଲୁଆ ସବୁ ଅଛି, ଆସିକି ଆପଣ ଖାଇପାରିବେ। ଖୁସିର କାହାଣୀ, ଖାଇଲା ପରେ କହିବି ଟେଷ୍ଟଟା କେମିତି ତାପରେ ଅଛି। ଆପଣ ଖାଇସାରନ୍ତୁ, ଦେଖିବା ଟେଷ୍ଟ କଣ ଭାଇଙ୍କର ରହୁଛି ଆମର, ଟିକେ ଜଣାନ୍ତୁ। ହଁ, ଚଳିଯିବ, ଟେଷ୍ଟ ଭଲ ଅଛି, କିନ୍ତୁ ଟିକେ ଗରମ ବେଶୀ ଅଛି। ସେଥିପାଇଁ ଟିକେ ଯୋଉଟା ପାଇଁ କି ହାତ କିନ୍ତୁ ଦେଇ ହଉନି। ଆଉ ଟେଷ୍ଟ ଭଲ ଅଛି ନାଇଁ? ଖାଇପାରିବେ। ହଉ। ଏଇଟା ଭଲ ଜାଗାଟା ଅଛି। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ତମେ ପାଇନ କି ଏବେ ଜାଗା? ଟେଷ୍ଟ ଭଲ ଅଛି, ଖାଇବା ଭଲ ଅଛି, ଖାଅ। ସାର୍ ବି ଟିକେ ଏଇଭଳିଆ ଖାଇକି ପ୍ଲେଟରେ ଆଉ କାଗଜ ପକେଇଦିଅ ଖାଲି। ନାଇଁ ନାଇଁ, ଏଟା ରିଆକ୍ସନ ଦବା। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଜିରାଙ୍ଗର ପ୍ରସିଦ୍ଧ ବୁଦ୍ଧା ମନିଷ୍ଟ୍ରି, ଯେଉଁଠିକି ମାନେ ବୁଦ୍ଧଦେବଙ୍କର ପ୍ରସିଦ୍ଧ ଟେମ୍ପଲଟିଏ ଅଛି। ବହୁତ ହି ମାନେ ଭଲ ଟେମ୍ପଲ, ଆପଣମାନଙ୍କୁ ମାନେ ନେପାଳର ୟାଦ ଆସିଯିବ। ତ ଏଇ ପାଖରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ଲୁକ୍ଟା, ମାନେ ଏଇ ଯେଉଁ ଗାଁର ପରିବେଶ ଆଉ ନେଚରଟା ଆପଣମାନେ କେଉଁଠି ବି ପାଇବେନି। ତ ଦେଖିପାରୁଥିବେ, ସେ ପାହାଡ଼ ପଟ ଏରିଆଟା ଭାଇ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇ ପାହାଡ଼ ପଟ ଏରିଆଟା ଦେଖ, ବାଦଲ ସେ କେମିତି ପାହାଡ଼ ଭିତରେ ପଶିକି ଅଛି। ଆଉ ଏମିତି ମାନେ ଗାଁରେ ମାନେ ଯେଉଁ ଭଳିଆ ବଳଦକୁ ନେଇକି ମାନେ ହଳ କରାଯାଏ, ସେଇଟା ଆମ ଏରିଆରେ ଆଉ ଦେଖା ହିଁ ଯାଉନି। ତ ଦେଖିପାରୁଥିବେ, ମାନେ ଏଇ ପାହାଡ଼ ଭିତରର ଲୁକ୍ଟା ଦେଖିପାରୁଥିବେ ଆପଣମାନେ, କେମିତି ବାଦଲ ମାନେ ତା ଉପରେ ଅଛି ନା ପାହାଡ଼ ବାଦଲ ଉପରେ ଅଛି, କିଛି ବି ଜଣା ପଡ଼ୁନି। ଆଉ ମାନେ ଆଗ ଭଳିଆ ପରିବେଶ ଭାଇ ନାହିଁ। ଆମେ ସବୁ ସହରରେ ରହିଲେ ଆଉ ମୋବାଇଲ ଫୋନ୍ ୟୁଜ୍ କରି କରି ମାନେ ଏଇଭଳିଆ ପରିବେଶକୁ ଆମେ ବହୁତ ମିସ୍ କରୁଛନ୍ତି। ତ ଯାଆନ୍ତୁ ଯାଆନ୍ତୁ, ପରିବେଶରେ ଟିକେ ବୁଲନ୍ତୁ। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ସ୍ୱୟଂ ଆପଣଙ୍କୁ welcome କରୁଛି ଆଜିର ସକାଳ ବ୍ଲଗ୍ରେ। ତ ମୁଁ ଆଜି ଆସିଛି ଜିରାଙ୍ଗ। ତ ଦେଖିପାରୁଥିବେ, ସେକେଣ୍ଡ ନେପାଳ ଯୋଉଟା କହୁଛନ୍ତି ଆମେ। ତ ଦେଖିପାରୁଥିବେ ତାର ଭିଉଟା ପଛପଟେ ମୋର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସେଠି ଅଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି, କ'ଣ ନାହିଁ। ତ ପୁରା ଦେଖିପାରୁଥିବେ ଭିଉଟା କ'ଣ, ମନ୍ଦିରର କେମିତି କ'ଣ ଭିଉଟା ଦେଖିପାରୁଥିବେ ପୁରା। ସେକେଣ୍ଡ ନେପାଳ ଯୋଉଟାକୁ ଆମେ କହୁଛନ୍ତି। ଫୁଲ୍ ବୁଲେଇକି ଆପଣମାନଙ୍କୁ ଦେଖେଇଦେବି କ'ଣ କେମିତି କ'ଣ କୋଉଠି ଅଛି। ଚାଲନ୍ତୁ। ଏଇଟା ସେ ମନ୍ଦିର, ମାନେ ବଡ଼ ମନ୍ଦିର ପଛପଟ ଭିଉଟା। ବୁଲଉଛି ଆଉ କୋଉ ଠାକୁର ଅଛି ଏଡେ? ନେପାଳ ନା ଚାଇନା? No warranty, no guarantee ହେଲା କର। ମଲା ପଢି ପାରିବନି, ଆଗ ଶିଖିବାକୁ ପଡିବ ଆଉ। ଦେଖିପାରୁଥିବେ ସବୁ। ସେ ଯୋଉଟା ମେନ୍ ବୁଲିବା ଜିନିଷ ସେଇଟା ବୁଲଉନ ତମେ କନ୍ୟା ମା। ଏଇଟା କାଇଁ ବୁଲେଇଛ? ଏଇଟା ମେନ୍ ଜିନିଷ ବୁଲିବ, ଆଉ ଏଇଟା ବୁଲିବ ହୋ। ଏଇଟା ମେନ୍, ଏଇଟା ବୁଲେଇବ, ଏଇଟା ମେନ୍ ବୁଲେଇବ। ଝୁଲୁ ରେ ନିତାଇ ଝୁଲ। ଏବେ ଆମେ ପହଞ୍ଚିଗଲୁ, ଏଇଟା ଆମ ଜିରାଙ୍ଗର କ'ଣ ଗୋଟେ ଟେମ୍ପଲ ଅଛି ନେପାଳର। ତ ଦେଖିପାରୁଥିବେ, ତ ଏଇ ମନ୍ଦିରଟା ଦେଖିପାରୁଥିବେ ଆପଣମାନେ, ତା ଭିଉଟା, ଗୌତମ ବୁଦ୍ଧଙ୍କ ଟେମ୍ପଲଟା ଏଇଟା। ତ ଚାଲନ୍ତୁ ପୁରା ପାଖରୁ ଦେଖିବା। Ching chang ching chung. କୋଉ ଭାଷାରେ କହିବେ? Ching chang ching chung. ତ ଏଇଟା ବୁଦ୍ଧଦେବଙ୍କ ଟେମ୍ପଲଟା। ଆମେ ପୁରା ପାଖରୁ ଦେଖିବା କ'ଣ କେମିତି ହେଇଛି। ଏଣ୍ଟ୍ରି ତ ବୋଧେ ଆମକୁ କରେଇବେନି, ହେଲେ ବି ବାହାର ନଜାରଟା ଆପଣମାନେ ଦେଖି ଦେଇଥାନ୍ତୁ। ଆଉ ଏଇଠି ଦେଖିପାରୁଥିବେ ଚାକର, ସେ ପୁରା ମାନେ କ'ଣ ଗୋଟେ କୁହନ୍ତିନି କି, ଏଠି ମନ୍ଦିରରେ ଥାନ୍ତି ସିମଇ ନା କ'ଣ ଗୋଟେ କହିତି, କ'ଣ କୁହନ୍ତି କେଜାଣି। ଯାହା ବି ଥାଆନ୍ତୁ କିନ୍ତୁ ଭଲ। ନେଚର ଦେଖ, କେତେ ପରିଷ୍କାର ଦେଖ ଆମର ୟା ଅପେକ୍ଷା। ପୁରା ସାଇଲେନ୍ସ ପ୍ଲେସ୍ ଅଛି ଏଟା। ଆମର ୱାନ୍ ଟାଇପ୍ ଅଫ୍ ଯୋଉ କୁହନ୍ତି ଆମ ଗୁରୁ ଶିକ୍ଷକ। ସାଇଲେଣ୍ଟ ଟେମ୍ପଲ ଭଳିଆ ହେଇଛି ପୁରା ଆଉ ନାଇଁ? କ'ଣ ଗୋଟେ। ତ ବୁଦ୍ଧା ମନେଷ୍ଟ୍ରିର ଦର୍ଶନ ସରିଲା ପରେ ଏବେ ଆମେ ଚାଲିଲୁ ଖସଡ଼ା ୱାଟରଫଲ୍କୁ। ତ ଚାଲନ୍ତୁ ଯିବା, ଦେଖିବା ଖସଡ଼ା ୱାଟରଫଲ୍ରେ କେତେ କ'ଣ ମଜା କରୁଛୁ। ତ ଆପଣମାନେ ଏମିତି ଆମ ସହିତ ଭିଡ଼ିଓରେ। ତ ଦେଖୁଥିବେ ଖସଡ଼ା ଜଳପ୍ରପାତର ପାଣି କେମିତି କ'ଣ ପଡୁଛି। କାଳିଆ ଗାଧି ପଡ, ଗାଧି ପଡ। ଶାହରୁଖ ଖାନ। ଆମର ସବୁଆଡେ ଲୋକ। କିଛି କାମ ନାହିଁ। ସକାଳୁ ଚାରି ପ୍ଲେଟ ଇଟିଲି ସବୁ ହୁଅନ୍ତା। ଏରା କିଏ ଏମିତି ଦବ କି? କୁମ୍ଭୀର, କୁମ୍ଭୀର, କୁମ୍ଭୀର। ତ ଆମେ ଖସଡ଼ା ୱାଟରଫଲ୍ରୁ ବାହାରିକି ଆସିକି ଆମେ ସିଦ୍ଧ ଭୈରବୀର ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ସେଠିକି ଏଣ୍ଟ୍ରି କରାହେଉଛି। ତ ଭିତରେ ପାଖାପାଖି 108 ଦେବାଦେବୀଙ୍କ ମନ୍ଦିର ଅଛି, ମୁଁ ଏଇଟା ଶୁଣିଥିଲି। ତ ଚାଲନ୍ତୁ ଦେଖିବା। ମାନେ ଦେଖିପାରୁଥିବେ, ସାଇଡ଼୍ରେ ମନ୍ଦିରର ମାନେ ପରିବେଶଟା ଏଆଡ଼ୁ ଦେଖାଯାଉଛି। ମାନେ ଜଗନ୍ନାଥଙ୍କ ଟେମ୍ପଲଟା ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ଭିତରେ। ଆଉ ପାଖାପାଖି ତାଙ୍କ ପରିବେଶ ବି ବହୁତ ବଢ଼ିଆ। ଆଉ ଦେଖନ୍ତୁ, ସାଇଡ଼୍ରେ ଗଛପତ୍ର ସବୁ ମାନେ ବହୁତ ଭଲ ଭାବରେ ଲଗା ହେଇଛି। ମନ୍ଦିରକୁ ବହୁତ କେୟାର କରାହେଉଛି। ତ ଏମିତି ଆମର ସବୁ ମନ୍ଦିରରେ ଯଦି କେୟାରିଂ ସିଷ୍ଟମ୍ ରହିବ ତ ବହୁତ ବଢ଼ିଆ ହେଇଛି। ଯେମିତିକି ଆମର ପୁରୀର ଶ୍ରୀମନ୍ଦିର ତଥା ଜଗନ୍ନାଥଙ୍କ ମନ୍ଦିରକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମାନେ ପୁରୀର ପରିକ୍ରମା ପ୍ରକଳ୍ପକୁ ଯେମିତି କରିଥିଲେ, ବହୁତ ଭଲ କରିଥିଲେ। ତ ଏଇଠି ବି ସେମିତି ମାନେ ପରିକ୍ରମା କରିବା ପାଇଁ ବହୁତ ଭଲ ଜାଗା ରହିଛି। ତ ଦେଖିପାରୁଥିବେ ମାନେ କେମିତି କ'ଣ ଯାଉଛୁ ଆମେ। ତ ଚାଲନ୍ତୁ ଦେଖିବା ଭିତରେ 108 ଦେବାଦେବୀଙ୍କ ମନ୍ଦିରରେ ଥିବା ମାନେ ସେଇ ପ୍ରତିମା ଗୁଡ଼ିକୁ। ମୋତେ ଲାଗୁଛି ତ ମୋବାଇଲ ଆଲାଉ ନାହିଁ, କିନ୍ତୁ ମୋର ବୋଧେ ଭୁଲ ହେଇଯାଇଛି, ମୋବାଇଲ ଆଲାଉ କରିଦେଇଛି। ଆଉ କିଛିଟା ଭିଡ଼ିଓ ଆପଣମାନଙ୍କ ପାଇଁ ମାନେ ଛୋଟ ଛୋଟ କ୍ଲିପ୍ସ ଗୁଡ଼ାକ ମାନେ ଆପଣଙ୍କ ପାଇଁ କ୍ୟାପଚର୍ କରିଛି, ତ ଆପଣ ଦେଖିଦିଅନ୍ତୁ। ତ ମୋବାଇଲ ବୋଧେ ଆଲାଉ ନାହିଁ, ମୁଁ ଜାଣିନି, ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଦେଖିପାରୁଥିବେ, ମନ୍ଦିରକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସେଠି ମନ୍ଦିର ଭିତରକୁ ମାନେ ମୋବାଇଲ ଆଲାଉ ନାହିଁ, ତ ମୋତେ ମନା କରିଦେଲେ ନନା, ତ ଭିଡ଼ିଓ କରିପାରିଲିନି। ତ ଏବେ ଆମେ ତାରା ତାରିଣୀ ପୀଠରେ ଆସିକି ପହଞ୍ଚି ଯାଇଛୁ। ଆଉ ସେଠି ସବୁ ଖାଇବା ପିଇବା ସବୁ ସାରିକି ଏବେ ଜଷ୍ଟ ବାହାରି ଗଲୁ ମା ତାରା ତାରିଣୀଙ୍କର ଦର୍ଶନ କରିବା ପାଇଁ। ତ ଏଇଠି ଗୋଟେ ଭଲ ସୁବିଧା ହେଇଛି ଏବେ କ'ଣ କି, ମାନେ ନିଜ ଗାଡ଼ିକୁ ଆପଣମାନେ ବାହାରେ ରହିକି ଗୋଟେ ପର୍ସନାଲ୍ ବସ୍ ହେଇଛି, ଯାହାର ଟିକେଟ୍ ମାତ୍ର ଜଣକା 30 ରୁପିସ୍। ଆଉ ଯିବା ଆଉ ଆସିବାଟା 30 ରୁପିସ୍ ଜଣକା। ତ ଆମେ ସମସ୍ତେ ଏଠି ବାହାରି ଗଲୁଣି। ତ ସମସ୍ତେ ଗାଡ଼ି ଭିତରକୁ ବସିଲି, ବସିକି ଏବେ ଯିବା, ଦେଖିବା କ'ଣ କେମିତି ଅଛି ମାଙ୍କ ମନ୍ଦିର। ତ ମୁଁ ମାନେ ୱିଣ୍ଡୋ ସାଇଡ଼୍ରେ ବସିନଥିଲି, ତ ସେଥିପାଇଁ ମୋ ଭାଇ ମାମୁଁକୁ ଜଣକୁ ଦେଇ ଦେଇଥିଲି କି ମୋବାଇଲଟା ନିଅ, କ୍ୟାପଚର୍ କରିନିଅ କିଛିଟା ଭିଡ଼ିଓ। ତ ସେ A4 ସାଇଜ୍ରେ ଭିଡ଼ିଓ କ୍ୟାପଚର୍ କରିଦେଇଛନ୍ତି। ଆଉ ଦେଖନ୍ତୁ। ପାରୁଥିବେ, ତ ଆମେ ଏବେ ଆସିକି ପହଞ୍ଚିଗଲୁ ତାରା ତାରିଣୀ ମାଙ୍କ ପୀଠରେ। ଆମେ ଏବେ ଯାଉଛୁ ଭିତରକୁ। ସୁଜ୍ ଗୁଡ଼ାକ ରଖିଦେବା। ଦେଖିପାରୁଥିବେ ଭାଇ, ତାର ଲୁକ୍ କ'ଣ, ମନ୍ଦିରର କେମିତି କ'ଣ ପରିବେଶ ଦେଖିପାରୁଥିବେ ଆପଣମାନେ। ବହୁତ ସଫା ସୁତୁରା ପରିବେଶ ଏଠି। କାମ ବି ଏଠି ଦେଖିପାରୁଥିବେ, କାମ ଚାଲିଛି ଏଠି। ତ ଆମର ପିଲାମାନେ ସବୁ ଯାଉଛନ୍ତି, ଦେଖ। ବୋଲବମ୍ ଆସିଥିଲେ ସମସ୍ତ ଭକ୍ତମାନେ ସବୁ ଯାଉଛନ୍ତି। ଫଟୋଗ୍ରାଫି ଚାଲିଛି ତାଙ୍କର। କାକୁଡି ଖାଇବା ଆଜ୍ଞା ଆସ। 2 ଦିନର ଟୁର୍ ପରେ ଫାଇନାଲ୍ ପିକ୍ଚର୍ ନେଇକି ମୁଁ ଏଇ ବ୍ଲଗ୍ଟି ଆଜିର ସୁଟ୍ ମାନେ ବନ୍ଦ କରୁଛି। ତ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।